ଓଡ଼ିଶା ମୁଁ ରିୟା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆପଣଙ୍କର ଅପେକ୍ଷା କରିଥିବା ଶୋ ଆପଣଙ୍କର ସବୁଠୁ ପ୍ରିୟ ଦମଦାର ଖାଣ୍ଟି ଶୋ ଖାଣ୍ଟି ଓଡ଼ିଆ ଝିଅ ପାୱାର୍ଡ ବାଇ ମଧୁକୁଞ୍ଜ ନମ୍ବର ୱାନ୍ ଅଗରବତୀ ସପୋର୍ଟେଡ୍ ବାଇ ବାଲାଜୀ କୋକୋନଟ ଅଏଲ୍ ଜୁଏଲେରୀ ପାର୍ଟନର ସେଙ୍କୋ ଗୋଲ୍ଡେନ୍ ଡାଇ ଓଡ଼ିଶା ମୋ ଓଡ଼ିଶା ଓଡ଼ିଆ ମନ ଓଡ଼ିଆ ପ୍ରାଣ ଖୋଜେ ଓଡ଼ିଆ ଭାଷା ଏଠି ଖାଲି ଓଡ଼ିଆ ଭାଷା କହିଲେ ହେବନି ଓଡ଼ିଆ ଭାଷା ଆଉ ଓଡ଼ିଶାର ପରମ୍ପରାକୁ ବୁଝିକି ଆମ ଜଜେସ୍ ମାନଙ୍କ ସହିତ ଅଡିଏନ୍ସ ମାନଙ୍କୁ ବି ବୁଝେଇବାକୁ ପଡ଼ିବ ତାହେଲେ ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ସେଇ ଶିଳ୍ପନଗରୀ ଅନୁଗୁଳରେ ଆଉ କିଛି ଜଣ କଣ୍ଟେଷ୍ଟେଣ୍ଟ ଅପେକ୍ଷା କରିକି ଅଛନ୍ତି ତ ତା ପୂର୍ବରୁ ଜଜେସ୍ ମାନଙ୍କୁ ସ୍ୱାଗତ କରିବା ମଞ୍ଚକୁ ଗୋଟେ ଜୋରଦାର ତାଳି ସହିତ ପ୍ରଥମେ ୱେଲକମ୍ କରିବା ଆମର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଗୋଟେ ଜୋରଦାର ତାଳି ସହିତ ନମସ୍କାର ପ୍ରଥମ ଥର ଶାଢ଼ୀ ପିନ୍ଧିଲେ ବୋଧେ ଆଜି ତମେ ଶାଢ଼ୀରେ ସୁନ୍ଦର ଦେଖାହଉଛ ସତରେ କିନ୍ତୁ ଅଭ୍ୟାସ ତ ନାହିଁ ତମେ ଆଗରୁ ସିନା ଘରେ ପ୍ରାକ୍ଟିସ୍ କରିଥାନ୍ତ ତାହେଲେ ଯାଇ ଠିକ୍ ଲାଗିଥାନ୍ତା ଆଚ୍ଛା ଆଉ ବି କମ୍ଫର୍ଟେବୁଲ ତ ଆଚ୍ଛା ନାଁ କ'ଣ କୁହ କ'ଣ କର ରଶ୍ମିତା ବିବିଏ କର ପାଠ ଭଲ ହୁଏ ଜଣେ ଋଷି ବଢ଼ିଆ ଲେଖକ ସିଏ ଏତେ ଧ୍ୟାନ କଲେ ଯେ ତାଙ୍କ ଉପରେ ଉଇ ହୁଙ୍କା ହେଇଗଲା ତାପରେ ତାଙ୍କ ନାଁ ବି ଚେଞ୍ଜ ହେଇଗଲା ଉଇ ହୁଙ୍କାରେ ଯେତେବେଳେ ବାହାରିଲେ ତାଙ୍କ ନାଁ ଚେଞ୍ଜ ହେଇଗଲା ଜାଣିଛ ସିଏ ତାଙ୍କ ପାଟିରେ ମରା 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 ପଶୁଥିଲା ସିଏ ମରାକୁ ଓଲଟେଇଲେ କ'ଣ ହବ ରାମ ତାଙ୍କୁ ଜଣେ ମୁନି ଋଷି କହିଲେ ତମେ ମରା ମରା କୁହ ତାପରେ ରାମ ରାମ ତମର ହେଇଯିବ ଜାଣିଛ ଶିଖିଏ ମନେ ନାହିଁ ନା ଶୁଣିନ କେବେ ବହୁତ କିଛି ଲେଖିଛନ୍ତି ସେ ବାଲିରୁ ବାହାରିଥିଲେ ତାଙ୍କୁ କୁହାଯାଏ ମହାଭାରତ କିଏ ଲେଖିଥିଲେ ଆଉ ବାଲ୍ମୀକି କଣ ଲେଖିଲେ ରାମଙ୍କର ପୁଅ କେତେ ଜଣ ଥିଲେ ଦୁଇ ଜଣ ଆଉ ସୀତାଙ୍କର ଦୁଇ ଜଣ କଣ କଣ ନାଁ ତାଙ୍କର ଲବକୁଶ ରାମଙ୍କର କେତେ ଜଣ ଭାଇ ଥିଲେ ତିନି କଣ କଣ ନାଁ ରାମ ଲକ୍ଷ୍ମଣ ଭରତ ଓ ରାମକୁ ମିଶେଇକି ତିନି ଜଣ ଥିଲେ ମା କେତେ ଜଣ ଥିଲେ ମା ତିନି ପୁଅ ତିନି ଚାରି କେମିତି ହେଲେ ଆଉ ଜଣେ କିଏ ଆଉ ଜଣ ନାଁ ମନେ ନାହିଁ ଯିଏ କଠଉ ପୂଜା କରୁଥିଲେ ସିଏ କିଏ ଭରତ ଆଉ ଜଣେ ଥିଲେ ତାଙ୍କ ସହିତ ରହିଗଲେ ଲକ୍ଷ୍ମଣ ଭରତ ଆଉ ଜଣେ କିଏ ଖାମୋଶ ସୋନାକ୍ଷୀ ସିହ୍ନାଙ୍କ ବାପାଙ୍କ ନାଁ କଣ ତୋର ଠିକ ଅଛି ଟିକେ ବୋକି ଅଛ ଟ୍ୟୁବଲାଇଟ କାହାର ସିନେମା ଆଚ୍ଛା ଏ ଭିତରେ ଯେତେ ଆକ୍ଟିଭିଟିଜ ଅଛି କଣ କରିପାରିବ ସବୁ ଚାଲ ଗୋଟେ କାମ କର ସେଠି ଯାଇକି କିତକିତ ଖେଳ ହଁ ଟ୍ରାଏ କରିବ ସବୁ ଜିନିଷ ତୋ ନା ବାଲ ଲାଇଟ ଲେଟ କର नैनों में सपना सपनों में सजनी सजनी पे दिल आ गया आमे बुझी बोल दे तुम खेलो जाना नहीं जा से जो चौकी पाखो को जाई के चौकी पे हार तोड़े रही के मारी दिल कही छी हाय मैं तो मर गया मां जमी बिकी दे भी ओ डार्लिंग सुन ओंडा किनी दे भी ओ डार्लिंग तोर बॉडी गार्ड है भी ओ डार्लिंग तोते मोड़ी घसी दे भी ओ डार्लिंग ଗୋଟିଏ ଜୀବନ ଲାଗେ ଶୁଣ ଶୁଣ ଖୋଜୁଛି ଶହେଟି ଜନ୍ମ ଶହେଟି ସପନ ଲାଗେ ସୁନ ସୁନ ଖୋଜୁଛି ହଜାରେ ସ୍ୱପ୍ନ ପ୍ରେମ ମୋର ହେଇଯିବ ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ ସୀତା ପୁରା ନାଚ ମାଷ୍ଟର ଭଳିଆ ଦିଶୁଥିଲେ
ଆଶା କରୁଛି ଯାହା ତମକୁ ସୀତ ନାଚ ଶିଖେଇଲେ ତମେ ଭବିଷ୍ୟତରେ ତାକୁ କାମରେ ଲଗେଇବ। ସାଇରି କହିବ ବାହ କ୍ୟା ବାତ ହେ ସେଟା ତମେ କାହାକୁ ସୀତଙ୍କୁ କହିବାକୁ ଚାହୁଁଛ ତ? ହଁ କୁହ। गुलाब का फूल है चमेली का मत समझना, प्यार आपसे करती हूँ आपके दोस्त का मत समझना। तुम बंधु मन भर भाभी ये भल तुमको से पाउछंती ये आर माना विश्वास करो मु केबे जीवन रे सेंती भाभी रिया मैम। हाँ को हाँ रिया मैम। हाँ फटे हुए कपड़े को कहते हैं रुमाल, फटे हुए कपड़े को कहते हैं रुमाल, तुझ जैसी लड़की को कहते हैं माल। अरे ये पूरा ठीक है, पूरा चिन्ह ठीक ठीक पूरा चिन्ह ठीक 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 माने परफेक्ट परफेक्ट। वो भाभी कमाल कहबो से कौ उड़े की खाली माल कह। अच्छा पुप्पी भाई, पुप्पी भाई, पुप्पी भाई पे को पुप्पी भाई रोने दे आज हमको, तू आंखें सुजाने दे, बाहों में ले ले और खुद को भीग जाने दे, हे जो सीने में ये दरिया वो छूर जाएगा, चाय में चीनी ना हो तो पीने का क्या मजा, चाय पे चीनी ना हो तो पीने में क्या मजा, बेड पे आप ना हो तो सोने में क्या मजा। एक पल एक साल है तेरे बिना, हर लम्हा बेकरार है तेरे बिना, तू तो जी लेगा जिंदगी पर मेरी जिंदगी बेकरार है तेरे बिना। चांद को तोड़ दूं, सूरज को फोड़ दूं, ये दोनों में से कोई एक भी हाँ कह दे तो तुझे पीछे छोड़ दूं। जीवन रे जदि केबे लागे एका एका, जीवन रे जदि केबे लागे एका एका, मो घर को आसी बसि के देबे रोटी सेका। मु आसी भी तमो घर को ये कथा एकदम पक्का, सिखिबी भी तमो ठु से रोटी सेका, काहे कि ना रोटी सेका कथा केवल गोटे सरदारी कर परियो। ठीक अच्छे तुम जल्दी आसो नहीं जा फॉर्म को पड़े आसी पूरा फॉर्म को एठी पाउछि नवा पूर्वर आउ गोटे शायरी मारे माने कहिवा को पड़िवो। पानी से प्यास ना बुझी तो सोचा महफिल और चल निकलू, पानी से प्यास ना बुझी, पानी से प्यास ना बुझे तो सोचा महफिल के और चल निकलू, या तो क्लियरली करो। सोचा था शिकायत करूं तेरे खुदा से पर खुदा भी तेरा आशिक निकला। ओए होए ओए होए जल्दी दे दिया। वेरी नाइस। मैं तुम्हारा आशिक हूं। खंटी ओडिया झिया, अमी खंटी ओडिया झिया। अही सुलक्षणी हिता। नमस्कार, ना कौन? रीति मंजरी मोहंती। घर कौटी? अनुगुल। अनुगुल, अच्छा कौन पढ़ुच? ग्रेजुएशन कंप्लीट। अच्छा मामा अनुगुल को लगी कितना डिस्ट्रिक्ट अच्छी? ढेंकनाल। आउ चारिकड़े अनुगुल रो कौन कौन सब? ढेंकनाल, संबलपुर, तापरे हनुमान प्रभु जगन्नाथ सहित किसी संपर्क अच्छी? এই যুগরে প্রভু শ্রীরাম আর প্রভু হনুমান জনে হচ্ছেন ভগবান আউ জনে হচ্ছেন ভক্ত নাই কি বেশি পূজা পাউছেন জগন্নাথ হনুমান আর শ্রীরাম ভিতরে জগন্নাথ বেশি পূজা পাউছেন হনুমান আর শ্রীরাম কথা প্রথম প্রশ্ন লা প্রভু জগন্নাথ সহ হনুমান এবে হনুমান প্রভু শ্রীরাম অধিক হনুমান পূজা পাউছেন নাই। ରାମାୟଣରେ ଯେଉଁ ରାଜ୍ୟର ନାଁ ଅଛି ସେ ରାଜ୍ୟର ନାଁ କ'ଣ? ଅଯୋଧ୍ୟା। ଅଯୋଧ୍ୟା, ୱା, ସେଠି କ'ଣ କରିପାରିବ? ବାଟିପାରିବ? ହଁ ଚାଲ ବାଟ। Bye.
ডান্স সিগনাল দেলা আজারে মো ছাতি বগিরে রহি যারে দেখ তো সাথে মতে কলা কনেকশন লাভ সেশন লাভ সেশন লাভ স্টেশন লাভ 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 স্টেশন বসি পড় না তলে বসি ভাব আচ্ছা কেতোটি মহাযুদ্ধ হয়েছি কেতোটি মহাদেশ মা সাতটি মহাদেশ কই পারিও কি তুমি এশিয়া আফ্রিকা এশিয়া আফ্রিকা দুইটা আছন্তি মানে দিদি চারটা হই গেল আও আও দুই থর কই দিও আমি গোটে জানছি আছে আরটা কোটি এশিয়া আফ্রিকা বাকি যার যেটি রইবার আছে সেটি আছন্তি সব কেতোটি ঋতু আছে কন কন গ্রীষ্ম বর্ষা শীত হেমন্ত বসন্ত শরৎ কেতোটি রঙ আছে ইন্দ্রধনুরে মা সাতটি রঙ আছে কহিলো দেখি বাইগনি বাইগনি সেমতি বাঘনিস হলা না সেটা বেশ হ্যাঁ মামা বাঘনিস হলা না হলা না হলা না না হনালা হনালা কোটা তুমি যাহা তো কইলা হ্যাঁ কোচ এইটা বিষয়ে বাঘনিস হনালা কেতোটি রাজ্য আছে দেশে 28টি 29টি রাজ্য এতে যে রিসেন্টলি যে রাজ্যটি হইছে তা না কোন তেলেঙ্গানা তার রাজধানী কোটা মা তো তার রাজধানী হায়দ্রাবাদ আও আন্ধ্রপ্রদেশ র আন্ধ্রপ্রদেশ র হায়দ্রাবাদ কেমতি দুইটাঙ্কর গোটে কেমতি হেলা মামা আও এমতি গোটে রাজ্যর না কহ যার দুইটি রাজ্যর গোটে রাজধানী চণ্ডীগড় কাহার রাজধানী পাঞ্জাব র কোন চণ্ডীগড় কাহার পাঞ্জাব র চণ্ডীগড় আও হরিয়ানা র চণ্ডীগড় হরিয়ানা র চণ্ডীগড় জম্মু র রাজধানী কোটা শ্রীনগর কাশ্মীর র রাজধানী সেই গোটে হও এবে উঠি যাও একচুয়ালি সে বসিলা পরে কিছু বুদ্ধি আসিলা না ঠিয়া হলা বেলা তা বুদ্ধিটা টিকে উপর উপর পড়ে যাইছিলা কোন কি যে কহন্তি ডেঙ্গাঙ্কর বুদ্ধিটা হচ্ছে আচ্ছা বইটি কান্দুছ কি তুমি এতে প্রশ্ন পচারলু সেইপাই খারাপ লাগিলা তোমাকে কেতে ভাল ভাবে সমস্ত তোমাকে মামা কোন হেলা ধন কই কথা হচ্ছে কোন হেলা কান্দুছ কোন পাই নাই নাই কোন হইছে কো কো কোন হইছে আজ পর্যন্ত যেতে সব প্রোগ্রাম রে মু ভাগ নে সব বেলে মু মা মতে সাহায্য করন্তি সব বেলে না বাণিমা করন্তি কিন্তু আমো ঘরে সেমতি বাপা টিকে ভালো নহে না সেতে ভাই আজি বি মু আসছে বাপা মা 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 কো পাই হে যেতে অটো মু আস পারজি ভিতরে কান্দিবার কোন আছে তো খুশি হওয়ার কথা আচ্ছা এটা খুশি রলু হ আচ্ছা এই সব জিনিস যে আছে কোন তুমি করি পারিবো খুশি খুশি সবু সবু এ ঢিঙ্কি কোটিলা দেখিয়া চুপ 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 চুপ
हेलो कौन ना तुम इतिश्री प्रियदर्शनी देहुरी इतिश्री प्रियदर्शनी देहुरी वो छोटो नाटा मम्मी देते तो बहुत बड़ा अधिका नाटा जानक अच्छा आज एडिशन को सांगे किए सब आबा केवल आवल बाबा आँ सब टीप्स मिली बाबा बाबा कहते कि केतबा नर्भस हबुनि तपर सब बेले ठीक ठाक रहीबु सब जहाँ क्वेश्चन पचार सब भल के आंसर देबु किंतु तुम तो नर्भस अच्छा बाबा देखिए लोक नर्भस हो जाए किसी कथा नहीं अच्छी तुम सागर ओके किसी भी प्रॉब्लम मिले मत कह कि पाउचीटा जो मिले मत देदेव ओके ऑल द बेस्ट हेलो हाय कौन तुम ना इतिश्री प्रियदर्शनी इतिश्री क्या मार तुम्हें क्या मार कौन पढ़ुच बीएससी सेकंड ईयर पाठ तो पढ़ुच साठ कि जान नई बोधे आसवे आगर प्रिपेयर हो सब सब जना नड़िया को कौन कहती अरे वाह अच्छा नड़िया को लेकिन जगन्नाथ गोटे भल अच्छी कहानी अच्छी कौन तक ना था जी कि नड़िया दवा को आसते जगन्नाथ तुम हाथ रु नड़िया सुदाम प्रभु को भाभी भाभी को भाभी को भाभी को कालिया पाखरे नाही जाति अजाति अच्छा जो सुदाम पाखरे पहुंचले से सुदाम के दासिया बावरी के दासिया बावरी दासिया बावरी के दासिया बावरी नड़िया कथा जो कहा जाउ थला ओ दासिया बावरी से ओ ओ रे मन देरी रे लाइट जळिला आपण कर भी ट्यूब माने नाही भलो अच्छो डेरी रे पत्ती तो डेरी रे पत्ती अच्छा एठी जहा सब अच्छी कोन आपण करि परिबे सब मते लागू जे से फिशिंग टा करबा नाही मते लागू जे से पुपी फिशिंग त से करि परियो निहा मते लागू जे टिके जेहेतु से ओडिया ओडिया बेसी दिशुचंती बहुत भल माने सुंदर गोटे कस्ट्यूम भी पिंचंती मैं लगुच से यदि ठाकुर पूजा करे बेसी सुंदर दिशे हाँ कर पूजा तो आउ कौन कौन आसे तुमको डांस डांस आसे तले म्यूजिक प्लीज सिंदूर नाई ना हेले सुंदर दिस जा झुंटिया पिंडी ना हेले झुंटी की पड़ जा सिंदूर नाई ना ब्यूटीफुल तमे बाहे जाना
नमस्कार। कौन ना आपणकर? प्रीति मंजरी सतपथी। प्रीति मंजरी कोठ आछंती? ढेंकानाल सदाशिवपुर। ढेंकानाल रो कोन करंती? मो ग्रेजुएशन कंप्लीट। आर्ट साइंस कॉमर्स? कॉमर्स। कॉमर्स व्हाट इज कॉमर्स? बिजनेस। बिजनेस व्हाट इज बिजनेस? माने बिजनेस माने कोन? वाणिज्य। वाणिज्य वाणिज्य। अच्छा वाणिज्य माने कॉमर्स रो डेफिनेशन कोन? पाटो विषय पचांदुनी। पाटो विषय से कॉलेज जाउथला ଖାଣ୍ଟି ଓଡ଼ିଆ ଝିଅର ଯେହେତୁ ଏଟା ମଞ୍ଚ ଆଉ ତମର ମାନେ ବାଣିଜ୍ୟରେ ପାଠ ପଢିଥିଲ ତେଣୁ ଗୋଟିଏ ପ୍ରଶ୍ନ ତ ତମକୁ ନିହାତି ପଚାରିବା ଉଚିତ ଓଡ଼ିଆ ସାଧକ ପୁଅମାନେ ବାଣିଜ୍ୟ ଯୋଉଟା ପାଠ ପଢିଛ ତମେ ବାଣିଜ୍ୟ କରିବାକୁ କୋଉ କୋଉ ଦ୍ୱୀପ ମାନଙ୍କୁ ଯାଉଥିଲେ? ହଁ ଜାଣିନି, ଖାଲି ସେମାନେ ଯାଉଥିଲେ ବୋଇତ ବନ୍ଦାଣ ହୋଇକି କାର୍ତ୍ତିକ ମାସରେ ଯାଉଥିଲେ ଯାଉଥିଲେ ସେଇଦିନ ଆମେ ଦେଖିନି ନା, ମାନେ ଆମେ ସେଇଦିନ ଯାଉ ବୋଇତ ଫସେଇ ଦେଇ ପଳେଇ ଆସୁ। ନାଇଁ, ତାଙ୍କ ସ୍ତ୍ରୀ ମାନେ ଯାଆନ୍ତି ବନ୍ଦାଣ କରିବା ଲାଗି। ତମେ ବୁଝିଲ, ସିଏ ତାଙ୍କ ସ୍ତ୍ରୀ ସବୁ ଯାଆନ୍ତି, ଇଏ ତ ବାହା ବି ହେଇନାହାନ୍ତି, ଏ ବିଷୟରେ ତମେ ତାଙ୍କୁ ପଚାରିଛ କେମିତି କହିବ? ନାଇଁ, ତମେ ସେ ନଦୀକି ଯାଅନି, ନଦୀକି ଯାଅ, ନଦୀକି ଯାଅ, ପୋଖରୀକି ଯାଉ, ଡଙ୍ଗା ଭସା ସେଠି ନଦୀକି ନାଇଁ, ପୋଖରୀରେ ଡଙ୍ଗା ଭସ। କୋଉ ଡଙ୍ଗା ଭସେଇଛ ତମେ? କଦଳୀ ପଟୁଆ ଯୋଉ ଡଙ୍ଗା କାଟିକି କରନ୍ତି ସେଇ ଡଙ୍ଗା। ଆଚ୍ଛା, ସେଇ କଦଳୀ ପଟୁଆ କୁ ବ୍ୟବହାର କୋଉଥିରେ କରାଯାଏ? ରଜରେ ଚପଲ କରି ଝିଅମାନେ ପିନ୍ଧନ୍ତି, ସେଥିରେ ଏମିତି କ୍ଲିପର କରିକି। ତମକୁ ଘର କାମ କରିଆସେ? କୋଉଟା କରିଆସେ ୟା ଭିତରୁ? ସବୁ ଆସେ, ଶିଳ୍ପ ତ ବେଶୀ ଆସେ, ରଙ୍ଗୋଲି ପକାଇବା ପାଇଁ ବହୁତ ଭଲ ଲାଗେ, ଚିତା ପକାଇବା ପାଇଁ ବହୁତ। ଶାଢ଼ୀ ପିନ୍ଧି ଆସେ? ପିନ୍ଧିଲ ଜୀବନ ଲାଗେ ଶୁନ ଶୁନ ଖୋଜୁଛି ସହେଟି ଜନ୍ମ ଶୁନ ଖୋଜୁଛି ହଜାରେ ସ୍ୱପ୍ନ ପ୍ରେମ ମୋର ହେଇ ଜୀବ ପ୍ରେମ ମୋର ହେଇ ଜୀବ ଜୀବନ୍ତ ଜୀବନ୍ତ ବହୁତ ବଢିଆ ଶାଢ଼ୀ ପିନ୍ଧିଲ, ମାନେ ମୁଁ ଫର୍ଷ୍ଟ ଟାଇମ୍ ଦେଖିଲି ଏତେ ସୁନ୍ଦର ଶାଢ଼ୀ କୋଉ ଝିଅ ପିନ୍ଧିଲ। ନାଇଁ ଜିନା ଜିନା, ଆକ୍ଚୁଆଲି ଡ୍ରେସ୍ ଉପରେ ଶାଢ଼ୀ ଯଦି ପିନ୍ଧାଯାଏ ଏମିତି ପିନ୍ଧାଯାଏ, କାରଣ ତଳେ ଡ୍ରେସ୍ଟା ଦେଖାଯିବ ନା। ବଟ୍ ନାଇଁ, କନଫିଡେନ୍ସ ଲେଭେଲ ମାନିବାକୁ ପଡ଼ିବ, ମାନେ ମୁଁ ଭାବିଲି କି ଶାଢ଼ୀ ଏତେ ବଢିଆ ପିନ୍ଧିବ ଯେ ସମସ୍ତଙ୍କୁ ଇମ୍ପ୍ରେସ୍ କରିବ, କିନ୍ତୁ ତମେ ଶାଢ଼ୀ ବାନ୍ଧି ଦେଲ, ତାପରେ କୁଆଡ଼େ ଯିବ ଜାଣିନ। ଖାଲି ତମକୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି କେବେ ବାହାରକୁ ଶାଢ଼ୀ ପିନ୍ଧିକି ଯିବାର ଇଚ୍ଛା ଥିବ ଘରେ କାହାକୁ କହିବ ଶାଢ଼ୀ ପିନ୍ଧିବା ପାଇଁ, ନିଜେ ଶାଢ଼ୀ ପିନ୍ଧିକି ଯିବନି, ଡ୍ରେସ୍ ଉପରେ ପିନ୍ଧିକି ଯିବ ପ୍ଲିଜ। ତମକୁ ପାଠ ଆସିଲାନି ମନା କରିଦେଲ, ସାଠ ବି ଆସିଲାନି, କ'ଣ କରିବା? ତମେ ଗୋଟେ କାମ କର, ନେକ୍ସଟ ଟାଇମ୍ ଭଲକିନା ପ୍ରିପେୟାର ହେଇକି ଆସ। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ବାଏ ବାଏ। ନମସ୍କାର, କ'ଣ ତମ ନାଁ? ଉତ୍କଳିକା ପ୍ରଧାନ। ଉତ୍କଳିକା, ଉତ୍କଳର ଝିଅ? ଆଜ୍ଞା। ଉତ୍କଳ ଦେଶ ନା ରାଜ୍ୟ ନା କ'ଣ? ରାଜ୍ୟ। ଜାଣିଛ ଉତ୍କଳ ରାଜ୍ୟ କହନ୍ତି? ଆଜ୍ଞା। କେଉଁଠି କହନ୍ତି? ଉତ୍କଳରେ କହନ୍ତି। ତମେ ତମେ କହିଛ କେଉଁଠି ଯେ ମୁଁ ଉତ୍କଳ ରାଜ୍ୟରୁ ଆସିଛି? ଓଡ଼ିଶା ରାଜ୍ୟ କହୁ, ଓଡ଼ିଶାର ଗୋଟେ ପ୍ରତିଶବ୍ଦ ହେଉଛି ଉତ୍କଳ। ହେଲେ ଅନୁଗୁଳର ଗୋଟେ ପ୍ରତିଶବ୍ଦ ଗୋଟେ କୁହ। ଆଜ୍ଞା, ଅନୁଗୁଳରେ ଅଡିସନ୍ ଦେଇଥିଲି, ହେଲେ ଅନୁଗୁଳର ନୁହେଁ, ସମ୍ବଲପୁରର। ସମ୍ବଲପୁର। ଆଲୁମିନିୟମର ଓଡ଼ିଆ କ'ଣ? ବ୍ରାସର ଓଡ଼ିଆ କ'ଣ? ଆଇରନ୍ର ଓଡ଼ିଆ କ'ଣ? ଲୁହା। ଟେବୁଲର ଓଡ଼ିଆ କ'ଣ? ଟେବୁଲର, ଟେବୁଲର ମେଜ। ଏଇଟା ତ ବଢ଼ିଆ ଜାଣିଛ। ଚେୟାରର? ଚେୟାରର ଚୌକି। ଚୌକି ଆଉ ମେଜ କେଉଁଥିରେ ତିଆରି ହୁଏ? କାଠରେ ତିଆରି ହୁଏ, ଏବେ ପ୍ଲାଷ୍ଟିକରେ ବି ତିଆରି ହେଉଛି।
ଆଉ କୋଉଥିରେ ତିଆରି ହୁଏ? ଆଲୁମିନିୟମ। ସେଇ ତାର ଓଡ଼ିଆ କ'ଣ? ହଉ, ପିତ୍ତଳକୁ ଇଂରାଜୀରେ କ'ଣ କୁହନ୍ତି? ବ୍ରୋଞ୍ଜ କୁହନ୍ତି। ଦେ ତାଳି ସେଇଠୁ ଦିଅ ଦିଅ ଦିଅ, ଆରେ ହାଇଫାଇ ଦିଅ ଗୋଟେ, ବଢ଼ିଆ ବଢ଼ିଆ କହିଲ। ପିତ୍ତଳକୁ ବ୍ରୋଞ୍ଜ ଶିଖିଥାଅ ତମେ ବି। ତମେ ଯେ ଓଡ଼ିଶା ବିଷୟରେ ଯେଉଁ କହୁଥିଲ ଉତ୍କଳ ନା, ତ କେବେ ସେ ପ୍ରଥମ ଥର ପାଇଁ ସ୍ୱାଧୀନ ହେଇଥିଲା, ଯେଉଁଠି ଆମେ ଆଜି ତାକୁ ଓଡ଼ିଶା କହୁଛୁ ଆଉ ଓଡ଼ିଆ ଭଳି ନିଜକୁ ଗର୍ବ କରୁଛୁ? 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ବଢ଼ିଆ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମାନେ ତାଙ୍କ ନିର୍ଦ୍ଦେଶ ମାନେ ତାଙ୍କ ନିର୍ଦ୍ଦେଶନାମାରେ ଏଇଟା ସ୍ୱାଧୀନ ହେଇଥିଲା, ଆଉ ସେଇଦିନ ଆମେ ନିଜକୁ ଓଡ଼ିଆ ବୋଲି ପ୍ରମାଣିତ କରିଥିଲୁ। ବଢ଼ିଆ, ତାଳି। ତମର ବେଷ୍ଟ କ୍ୱାଲିଟି କୋଉଟା? ଆକ୍ଟିଂ ଭଲ ଲାଗେ। ଚାଲ କର। ହ୍ୟାଲୋ, ହଁ କହୁଥିଲି, କିଏ କ'ଣ? ଠିକ ଅଛି ଠିକ ଅଛି, ମୁଁ ଏବେ ଯାଇକି ପହଞ୍ଚୁଛି, ବୁଲି ଯାଅ। ଆରେ ଆରେ ସାଇଡ୍ ଛାଡ ପ୍ଲିଜ, ଛାଡ ସାଇଡ୍। ହରିଯାଇଛନ୍ତି ହରିଯାଇଛନ୍ତି। ବସିଛି ଏଇ ସିନ୍ଟା ଦେଖି ଦେଖି ବୋର୍ ହେଇଗଲାଣି। ବାପା ମାଙ୍କୁ କାହିଁକି ମାରୁଛୁ? ଆଉ କିଛି ଜିନିଷ ନାହିଁ? ବାପା ନୁହନ୍ତି ସେ? ଏବେ କୁହନ୍ତୁ ବାପା ବୋଲି। ଆଉ ଜଣେ ବାପା ଭାଇର ପୁଣି ଭାଇ କହିଲା, ଆମେ ଶୁଣୁଥିଲୁ ସବୁବେଳେ ବାପା ମା, ଏବେ ଭାଇ ଆସିଗଲା। ତାପରେ ଠିକ ଅଛି ନା, ଏମିତି ମାରନି ପ୍ଲିଜ, ଆମେ ଏଇ ମରିବା ଦେଖିପାରିବୁନି। ଖୁସିରେ କର, ଖୁସିରେ ଗୋଟେ କର। ଏ ବାବୁ, ଏମିତି କ'ଣ ନେଇଛୁ? ଦେଖ ମୋ ଫିଗର କ'ଣ, କ୍ୟାଟ୍ରିନା ଠୁ କମ୍। ମୋ ସ୍ମାଇଲ୍ କ'ଣ, କରିନା ଠୁ କମ୍। ଏମିତି କ'ଣ ଆଣିଛୁ? ନଜର ଲଗାନି ମତେ, କାଳେ ହେଇଯିବ ଏ ସ୍ଲିମ୍ ବଡି ପୁରା ଫ୍ୟାଟ୍, ତାପରେ ମତେ ବି କରିଦେବେ ଲୋକ ଧ୍ୟାତ ଧ୍ୟାତ। ଠିକ୍ ଅଛି ଠିକ୍ ଅଛି, ତୋ କଥାରେ ମୁଁ ରାଜି, ତୋ ପ୍ରପୋଜାଲ୍ରେ ବି ମୁଁ ରାଜି, ହେଲେ ମୋର ଗୋଟିଏ ଖାଲି କଥା ଯେ ମୁଁ ସପ୍ତାହକୁ 8 ଥର ପାର୍ଲର ଯାଏ, ମୋ ହେୟାର ଷ୍ଟାଇଲ୍ରେ ମାସକୁ ବେଶୀ ନୁହଁ ପାଖାପାଖି 15-16 ହଜାର ତ ଖର୍ଚ୍ଚ ହୁଏ, ଆଉ ଏଇ ମୋ ଫିଗର୍କୁ ମେଣ୍ଟେନ୍ କରିବା ପାଇଁ ତୋ ପାଖରେ କ'ଣ ସେତିକି ପଇସା ଅଛି? ଓଏ ମନି ବାଲାନ୍ସ ଅଛି ତ? ନହେଲେ ଯା ଯା, ଏଇ ଚୁମ୍କି ତୋ ହାତରେ କେବେ ଧରା ଦେବନି। ତମ ମୁଣ୍ଡରେ କ'ଣ ଉକୁଣି ହଉଛୁ କି? ନାଇଁ। ଆଉ 10-15 ହଜାର ଟଙ୍କା କାହିଁ ଖର୍ଚ୍ଚ ହବ କଳିକା? ମତେ ଲାଗୁଛି ଆଉ ଟିକେ କନଫିଡେଣ୍ଟ ହବାକୁ ପଡିବ, ଆଉ ଟିକେ ପ୍ରିପାରେସନ ଦରକାର। ଆଉ କ'ଣ କରିବି ନା? ଆଉ ନାଇଁ, ଆମେ ତମେ ନେକ୍ସଟ ଟାଇମ୍ ଆହୁରି ଭଲ କିନା ପ୍ରିପେୟାର ହେଇକି ଆସ। ମାନେ ଆକ୍ଟଟା ତମର ବହୁତ ଭଲ ଥିଲା, ତମେ ବେଟର କରିଲ, କିନ୍ତୁ ତମେ ଯୋଉ କରିନା ପରି ହସ, ତମ ମୋର ହସ ନଥିଲା, ବହୁତ ଜିନିଷ ମିସିଂ ଥିଲା। ଆଉ କିଛି ଓଡ଼ିଆ ଘରର କାମ କରିବି? ଉତ୍କଳିକା ଥ୍ୟାଙ୍କ ୟୁ ସୋ ମଚ୍, ତମେ ଟ୍ରାଏ କରିକି ନେକ୍ସଟ ଟାଇମ୍ ଆସ। ଥ୍ୟାଙ୍କ ୟୁ। ହ୍ୟାଲୋ, ହାଇ, କ'ଣ ନାଁ ତମର? ଅନୁରାଧା ଗିରି। କ'ଣ ଲାଗୁଛି ନିଜ ଭିତରେ ସେମିତି କିଛି କ୍ୱାଲିଟି ଅଛି କି ତମେ ପାଉଁଜି ନେଇକି ଘରକୁ ଯିବ? ହଁ ନିହାତି ଅଛି ବୋଲି ତ ଆସିଛି, ଆଉ ଟ୍ରାଏ ବେଷ୍ଟ। ଆଚ୍ଛା, ଆଜି ପାଇଁ କନଫିଡେଣ୍ଟ ଅଛୁ ନା ଓଭର କନଫିଡେଣ୍ଟ ଅଛୁ? ନାଇଁ, କନଫିଡେଣ୍ଟ କନଫିଡେଣ୍ଟ ଅଛୁ। ଓକେ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ନମସ୍କାର। ଆରେ ବାଃ, ଏକଦମ ଚିକ୍ ଚିକ୍। କ'ଣ ନା ତମର? ଅନୁରାଧା ଗିରି। କେଉଁଠୁ ଆସିଛ? ଅନୁଗୁଳ ନାଲକୋ। ଟେନ୍ଥରେ ପଢ଼ୁଛ ନା? ହଁ, ଏଇଟା ମୁଁ ପ୍ରିଡିକ୍ଟ କରିନି, ଏଇଟା ଜିନାଦି ପ୍ରିଡିକ୍ସନ୍, ତାଙ୍କର ବହୁତ ବଢ଼ିଆ, ତମକୁ ଦେଖିକି କହିଦେଲେ। ବାଇ ଦ ୱେ, ଖାଣ୍ଟି ଓଡ଼ିଆ ଝିଅ ନିଜକୁ କାହିଁକି ମନେ କର ତମେ? ଆକ୍ଚୁଆଲି ମୁଁ ଆକ୍ଚୁଆଲିରେ ଓଡ଼ିଆ ନୁହଁ, କିନ୍ତୁ ଓଡ଼ିଶାରେ ମୋର ଜନ୍ମ, ଆଉ ଓଡ଼ିଆ ଘର, ଓଡ଼ିଆ ଚାଲିଚଳନ, ମୋତେ ସବୁକିଛି ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ଏଇଟା ଆସିଲା ଖାଣ୍ଟି ଓଡ଼ିଆ ଝିଅ ନୂଆ କରିକି, ସେବେଠୁ ବି ପ୍ରାକ୍ଟିସ୍ କରୁଛି ଏଇଗୁଡ଼ା ସବୁ ଘର କାମ, ବାକି ଆମ ଘରେ କିଛି ନାହିଁ କି ମୋତେ ସୁବିଧା ସୁଯୋଗ ବି ମିଳିନି ପ୍ରାକ୍ଟିସ୍ କରିବାକୁ, ତ ସେଇଥିପାଇଁ ଯେତିକି ବି ପାରୁଛି ପ୍ରାକ୍ଟିସ୍ କରୁଛି। ମାନେ ସେ ଓଡ଼ିଆ ଝିଅ ନୁହଁ, କିନ୍ତୁ ଏତେ ସୁନ୍ଦର ଓଡ଼ିଆ କହୁଛ, ତ
ତୁମକୁ ଦେଖିକି ବହୁତ ଖୁସି ଲାଗୁଛି। ଥ୍ୟାଙ୍କ ୟୁ। ଆଚ୍ଛା ଟେନ୍ଥ ଷ୍ଟୁଡେଣ୍ଟ, ତୁମକୁ ଏଇଟା କିଏ ପିନ୍ଧେଇ ଦେଇଛି? ନିଜେ। ମିଛ କଥା, ସତ। ଏଇଠି ଆମର କ'ଣ କ'ଣ ସବୁ ଅଛି? କୁଲା ଅଛି, ଢିଙ୍କି ଅଛି, ତୁଳସୀ ଚଉରା ଅଛି, ତମେ 100% ନାଚ ଶିଖୁଥିବ ସେ ଜଣା ପଡ଼ିଗଲା, ତମ ହାତ ଭଙ୍ଗିରୁ ଜଣା ପଡ଼ିଗଲା, ଅଙ୍ଗ ଭଙ୍ଗିରୁ ତ କୁହାଯାଏ। ଆପଣଙ୍କ ପୁରା ନାଁଟା କ'ଣ? ଅନୁରାଧା ଗିରି। ଗିରି ତ ଓଡ଼ିଆ ଅଛନ୍ତି, ବାକି ଆମେ ନୁହେଁ। ଆପଣ କ'ଣ, ତମେ ଓଡ଼ିଆ ନୁହେଁ, ତମେ କ'ଣ? ବିହାରୀ। ଆଚ୍ଛା ବିହାରୀ। ବହୁତ ଭଲ ଲାଗିଲା ଯେ ତମେ ଓଡ଼ିଆ ଝିଅ ନୁହେଁ କିନ୍ତୁ ଓଡ଼ିଶା ବିଷୟରେ ଏତେ କଥା ଜାଣିଛ। ତ ମୁଁ ଚାହିଁବି ସେ ଯେଉଁଟା ଏମିତି କଲ, ତୁଳସୀ ଚୂନାଟାକୁ କେମିତି କଲ ଆଉଥରେ କହିଲେ ଟିକେ ହାତରେ। ତ ସେଇ ତୁଳସୀ ଚୂନାକୁ ପ୍ଲିଜ ପୂଜା କର ଟିକେ। ସେଇଟା ତ ପୂଜା ହେଇଛି ଅଲରେଡି। ଏପଟେ ଆହୁରି ଅଛି, ପୂଜା ପାଣି ଅଛି। ଆସ କେମିତି ପୂଜା କେମିତି କରାଯାଏ ଆମେ ଜାଣୁ ତତେ। ମ୍ୟୁଜିକ୍ ଲଗେଇ ଦେବ, ଦେଖିବା କେମିତି ନାଚୁଛନ୍ତି। ଆସନ୍ତୁ ଏବଂ ମଝିରେ ଠିଆ ହେଇଯାଆନ୍ତୁ ଏବଂ କହିବା ପୂର୍ବରୁ ନିଜ ନାଁ, ଗାଁ, ଠିକଣା କହିଦିଅନ୍ତୁ। ଅର୍ଚ୍ଚନା ମହାନ୍ତି, ଅନୁଗୁଳ ଆସିଛି। କ'ଣ କରନ୍ତି ଆପଣ? ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲାଣି, ଏବେ ଡ୍ୟାନ୍ସ ସ୍କୁଲ ଦେଇଛି। ଡ୍ୟାନ୍ସ ସ୍କୁଲ ଅଛି? କ'ଣ କ'ଣ ସବୁ ଶିଖଉଛନ୍ତି? ମଡର୍ନ। ମଡର୍ନଟା କ'ଣ ମାନେ? ମଡର୍ନଟା ହେଉଛି ସଡନ୍ ଶିଖିପାରିବ, ସଡନ୍ ଯେଉଁଟା ଶିଖିହେବ ନାଇଁ କି? ଆଜି ଯୁଗ ମଡର୍ନ ଯୁଗର, ସଡନ୍ କଥା ଆଉ ନାହିଁ, ଘଟଣା ସବୁ ଘଟୁଛି। ମଡର୍ନ ମାନେ କ'ଣ? ହଠାତ୍ ମଡର୍ନ କହିଲ, ତମେ ଶିଖୁଛ ନା ଶିଖଉଛ? ଶିଖଉଛନ୍ତି ମଡର୍ନ। ମଡର୍ନ ତ କିଛି ଡ୍ୟାନ୍ସ ଫର୍ମ ନାହିଁ, କ୍ଲାସିକାଲ ବି ଶିଖଉଛି। ଆଚ୍ଛା କ୍ଲାସିକାଲ ନାଇଁ, କ୍ଲାସିକାଲରେ କ'ଣ କ'ଣ ସବୁ? ମଡର୍ନ ଦୁଇଟା ଶିଖଉଛି। କ୍ଲାସିକାଲ ମାନ୍ୟତା ପାଇଥିବା କେଉଁ କେଉଁ ନାଚ ସବୁ ଅଛି ଆମର ଭାରତ ବର୍ଷରେ? ଇଏ କ'ଣ ଶିଖଉଛ? ଆଚ୍ଛା ତମେ କ'ଣ ଶିଖଉଛ କ୍ଲାସିକାଲରେ? ତମକୁ କେବେ କେଉଁ ଷ୍ଟୁଡେଣ୍ଟ ପଚାରିନାହାନ୍ତି? ଏବେ ଆମର ରଜରେ ଫିଲ୍ମ ରିଲିଜ୍ ହେଉଛି ଅନୁଭବ ମହାନ୍ତିଙ୍କର ଅଭୟ, ସେଥିରେ ଗୋଟେ ଏମିତି ଗୀତ ଅଛି ଯେଉଁଥିରେ ତମେ ଦୁଇଟାଙ୍କ ଫର୍ମର ଡ୍ୟାନ୍ସ ଶିଖେଇବ, ଯେଉଁଟାକି ତମମାନେ ପିଲାଙ୍କୁ ଶିଖଉଛ। କ୍ଲାସିକାଲ ବି ଶିଖେଇବ ଆଣ୍ଡ ମଡର୍ନ ବି ଶିଖେଇବ ସେଥିରେ, ଠିକ୍ ଅଛି? ଚାଲ ମ୍ୟୁଜିକ୍। ଗୋଟିଏ ଜୀବନ ଲାଗେ, ଶୁନ ଶୁନ ଖୋଜୁଛି ସହେଟି ଜନ୍ମ, ସହେଟି ସପନ ଲାଗେ, ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇ ଯିବ, ପ୍ରେମ ମୋର ହେଇ ଯିବ, ଜୀବନ୍ତ ଜୀବନ୍ତ ଏଇଠି ଯାହା ଦେଖୁଛନ୍ତି, ଏଇଠି ଆପଣଙ୍କର ଅତି ମାନେ ନିଜର କେଉଁଟା ଅଧିକ ବେଶୀ କରିଛନ୍ତି ଜୀବନରେ ଦେଖନ୍ତୁ ଚାରିଆଡ଼େ। ଇଏ କିତକିତ କେବେ ଖେଳିଛନ୍ତି? କାଇଁ କୋଉଠି କିତକିତ କୋଉଠି ଅଛି? ଖେଳିଲେ ଦେଖିବା।
ମ୍ୟାରେଜ୍ କେବେ ହେଲା? ହେଇନି। ମନ ଦୁଃଖରେ କହୁଛନ୍ତି ଆପଣ। ତମର ଗୋଟେ ଶେଷ ଟେଷ୍ଟ ବାକି ରହିଲା, ଲିଙ୍ଗରାଜ ମନ୍ଦିର କୋଉଠି ଅଛି? ଭୁବନେଶ୍ୱର। ୟେସ୍, ଲିଙ୍ଗରାଜ ମନ୍ଦିର ପୁରୁଣା ନା ପୁରୀ ମନ୍ଦିର ପୁରୁଣା? ଲିଙ୍ଗରାଜ ମନ୍ଦିର। କହୁଛ ନା ପଚାରୁଛ? କେବେ ହେଇଥିଲା ଲିଙ୍ଗରାଜ ମନ୍ଦିର? ଓକେ, ଥ୍ୟାଙ୍କ ୟୁ। ନମସ୍କାର, ତମ ନାଁ କ'ଣ? ସବିତା ସାହୁ। ବଢ଼ିଆ ଡ୍ରେସ୍ଟା ପିନ୍ଧିଛ। ଥ୍ୟାଙ୍କ ୟୁ। କେଉଁଠୁ ଆସିଛନ୍ତି? ତାଲଚେର। ତାଲଚେର, ତାଲଚେର କ'ଣ ପାଇଁ ଫେମସ୍? ତମେ ନୁହ, ତମ ପାଇଁ ତାଲଚେର ଫେମସ୍ ନୁହ? ହେଇନି, ଆଗକୁ ହେଇପାରେ। ଆଚ୍ଛା, ସେକେଣ୍ଡ କ'ଣ? ମ୍ୟାମ୍, ଆପଣଙ୍କ ପାଇଁ ଗୋଟେ ଘର ଗୋଟେ ଜିନିଷ ନେଇକି ଆସି ଆଣିପାରିବି ସମସ୍ତଙ୍କ ପାଇଁ। କ'ଣ କ'ଣ କ'ଣ? କିନ୍ତୁ ଆଣିବା ପୂର୍ବରୁ, ଆଣିବା ପୂର୍ବରୁ ଗୋଟେ କଥା, ତମେ ଆଣିଛ ବୋଲି ଆମେ ତମକୁ ସିଲେକ୍ଟ କରିବୁ ସେମିତି ଭାବିକି ଆଣିବା ନାଇଁ ତ? କାହିଁକି ମାନେ କେହି ସିଲେକ୍ଟ କରିବନି ଜାଣି। କଲ ଦେଖିଆ ଲଡ଼ୁ ପାଇଁ। ଥ୍ୟାଙ୍କ ୟୁ ସୋ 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 ଭେରି ମଚ୍। ଆମକୁ ବହୁତ ଭୋକ ହେଉଥିଲା, ବହୁତ ଟେଷ୍ଟି ବି ହେଇଛି। ଯିଏ ବି ବନେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ବାପା ବନେଇଛନ୍ତି, ବାପାଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍। ଆଉ ଲଡ଼ୁ ସତରେ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। ବଟ୍ ତମ ପରଫର୍ମାନ୍ସ ଆଉ ଟିକେ ଇମ୍ପ୍ରୁଭ୍ ହେବା ଦରକାର। ନେକ୍ସଟ ଟାଇମ୍ ଆଉ ଥରେ ଭଲକିନା ପ୍ରାକ୍ଟିସ୍ କରିକି ପ୍ରିପେୟାର ହେଇକି ଆସିବ। ଥ୍ୟାଙ୍କ ୟୁ ସାର୍। ନମସ୍କାର ମ୍ୟାମ୍। ନମସ୍କାର, ନମସ୍କାର। କୁଆଡ଼େ ଆସିଛନ୍ତି? ଖାଣ୍ଟି ଓଡ଼ିଆ ଝିଅ। ଏତେରି, ତମେ କ'ଣ ଖାଣ୍ଟି ଓଡ଼ିଆ ଝିଅ? ହଁ ସାର୍। କ'ଣ ପାଇଁ? କ'ଣ ପାଇଁ? ମୁଁ ଘରେ କାମ କରେ ଆଉ ବାହାର କାମ। ମାନେ ତମେ କହିବ ମାନେ କ'ଣ ଆମେ ବାଧ୍ୟ? ଆକ୍ଚୁଆଲି ସେ ସବୁ କଥା ଜାଣିଛନ୍ତି, ଭାରତ ବିଷୟରେ, ଓଡ଼ିଶା ବିଷୟରେ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ବିଷୟରେ ବି ସେ ଜାଣିଛନ୍ତି, ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ବି ଜାଣିଛନ୍ତି। ଜାଣିନ ରାଷ୍ଟ୍ରପତି କିଏ ପ୍ରଥମ ରାଷ୍ଟ୍ରପତି? ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଚ୍ଛା ଜୟ ଜବାନ ଜୟ କିଷାନ କିଏ କହୁଥିଲେ ଲାଲ ବାହାଦୁର ଶାସ୍ତ୍ରୀ ଆଚ୍ଛା ତାଙ୍କ ଜନ୍ମ ଦିବସ ଜାଣିନି ଆଚ୍ଛା ଗାନ୍ଧୀ ଜୟନ୍ତୀ କେବେ ଅକ୍ଟୋବର 2 ଅକ୍ଟୋବର 2 ଏତେ କଥା ଜାଣିଛନ୍ତି ଆଉ ଏଇଠି ଯାହା ସବୁ ରଖା ହେଇଛି ତା ଭିତରୁ କୋଉଟା ଜାଣିଛ ସବୁ ଜାଣିଛି ନାଇଁ ସିଏ ତ ସବୁ ଜାଣି
ପ୍ଲିଜ୍ ନିରାଶ କରିବନି। ନା ନା ପିନ୍ଧି ଯାଅ, ଶାଢ଼ୀ ପିନ୍ଧ। ଶହେ ଦିଶନ ଲାଗେ ଶୁଣ ଶୁଣ ଖୋଜୁଛି ହଜାରେ ସ୍ୱପ୍ନ ପ୍ରେମ ମୋର ଚାଲିକି ଆସିଲ ଆଉ ସମସ୍ତେ କହିଥାନ୍ତେ ଆମେ ପିନ୍ଧିଦେବୁ, ବଟ୍ ଏତେ ଜଲ୍ଦି ଆଉ ଏତେ ବଢ଼ିଆ ପିନ୍ଧିଲ, ତମକୁ ଥ୍ୟାଙ୍କ ୟୁ।
ଆଚ୍ଛା ତମେ ଡ୍ୟାନ୍ସ କରିବ ଏମିତିଆ ଜଣେ କବି ଯିଏ ଜନ୍ମରୁ ଅନ୍ଧ ଥିଲେ ଆଉ ବିଶାଳ ମାନେ ତାଙ୍କ ନାଁ କହି ହବନି କି ଭୁଲି ହବନି ଏତେ ସ୍ମରଣୀୟ ସିଏ କିଏ ଯଦି ସବୁ ରଙ୍ଗକୁ ଆମେ ମିଶେଇ ଦେବା ତାହେଲେ କୋଉ ରଙ୍ଗ ହବ ହ୍ୱାଇଟ୍ ଆଉ ଯଦି ସବୁ ରଙ୍ଗକୁ ବାହାର କରିଦେବା ତାହେଲେ କୋଉ ରଙ୍ଗ ହବ ହ୍ୱାଇଟ୍ ହ୍ୱାଇଟ୍ ହଁ ନାଇଁ କାଟିଦେଲେ ବି ହ୍ୱାଇଟ୍ ଆଚ୍ଛା ତମେ ଆଗ ଗୋଟେ ଦେଇଦେଲ ଗୋଟେ ହାଇ ଫାଇ ଭଲ ଲାଗିବ ଦେଲେ ସେଇଠି ଏମିତି ମୁଁ ଯେମିତି କରୁଛି ସି ଏ ଏଲ୍ ଏଲ୍ ଇ ଡି କାଲାଡ୍ ନା ସାଲାଡ୍ ଜଲ୍ଦି କୁହ ସାଲାଡ୍ ତାଳି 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 ହାତ ଦିଅ ବଢିଆ ବଢିଆ ସାଲାଡ୍ ରାଇଟ୍ ଆନ୍ସର ବେବି ତୁ ଆଜିକାଲି ହାଏ ମୋ ଡ୍ରିମ୍ କୁ ଆସି ଝଲମଲ କରୁଛୁ ହବ ଜଣଙ୍କ 206 ହାଡ଼ ଅଛି ବୋଲି ହେଲା ତାର ଦାନ୍ତ ଦୁଇଟା ଭାଙ୍ଗିଗଲା ତ କେତେଟା ହାଡ଼ ହେଲା ବର୍ତ୍ତମାନ ଦାନ୍ତ ଭାଙ୍ଗିଗଲା ବୋଲି ଜନ୍ମ ଅଛି ନା 206 ତ ସେଟା ଥିବ ଦାନ୍ତ ଭାଙ୍ଗିଗଲା ବୋଲି 206 କଣ କମିଯିବ ସିଓର ଯେ ଦାନ୍ତ ଉଡ଼ା ହାଡ଼ରେ ଯାଉଛି ଏଇଆ ତ ରାଜରେ ପାନ ତ ଖାଇ ଦୋଳି ତ ଖେଳିବା ଯାଇ ପୁଚି ବି ଖେଳିବା ଯାଇ ହାଏ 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 ରେ ହାଏ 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 ଆସୁଛି ରାଜ ସତେ ହାଏ ବଢିଆ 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 ରଜମା କୋଉ ତିଥିରେ ପଡ଼େ ରଜ ପଞ୍ଚମୀ ତିଥିରେ ପଞ୍ଚମ ତିଥିରେ ହଉ ହେରା ଆଲୁମିନିୟମ ସିଟି କାହାକୁ କୁହାଯାଏ ଷ୍ଟିଲ ସିଟି କାହାକୁ କୁହାଯାଏ ତାହେଲେ ତାରକସି ପାଇଁ କୋଉ ଜାଗା ଫେମସ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କୋଉଟା ସୁନ୍ଦରଗଡ଼ ହଜାରେ ସ୍ୱପ୍ନ ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ ପାୱାର୍ଡ ବାଇ ମଧୁକଞ୍ଜ ନମ୍ବର ୱାନ୍ ଅଗରବତୀ ସପୋର୍ଟେଡ୍ ବାଇ ବାଲାଜି କୋକୋନଟ୍ ଅଏଲ୍ ଜୁଏଲେରୀ ପାର୍ଟନର ସେଙ୍କୋ ଗୋଲ୍ଡେନ୍ ଡାଇମଣ୍ଡ ପୁଣି ଦେଖା ହେବ ନେକ୍ସଟ କଲରଫୁଲ୍ ଏପିସୋଡ୍ରେ ଟିଲ୍ ଦେନ୍ ଟେକ୍ କେୟାର୍ କିପ୍ ସ୍ମାଇଲିଂ ଆଣ୍ଡ ଗୁଡ୍ ନାଇଟ୍